ଦେବଗଡ଼ ବିଧାୟକଙ୍କ ପ୍ରସଙ୍ଗ, ରାଉରକେଲାରେ ବିଜେପିର ଗଣଧାରଣା ଓ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଦେବଗଡ଼ ବିଧାୟକଙ୍କ ପ୍ରସଙ୍ଗକୁ ନେଇ ରାଉରକେଲାରେ ବିଜେପିର ଗଣଧାରଣା ଓ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଅଗଣତାନ୍ତ୍ରିକ ଭାବେ ଗିରଫ କରାଯାଇଥିବା ପ୍ରତିବାଦରେ ଗତ 7 ତାରିଖରେ ବିଜେପି ପକ୍ଷରୁ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବିଜେପି ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ନିହାର ରାୟ, ସୁବ୍ରତ ପଟ୍ଟନାୟକ, ନୃସିଂହଚରଣ ଜେନା ପ୍ରମୁଖ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ ଓ ଦେବଗଡ଼ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ନିଃସର୍ତ୍ତ ଭାବେ ମୁକ୍ତ କରିବା ପାଇଁ ଦାବି କରିଥିଲେ। ବିଜେପିର ଏକ ପ୍ରତିନିଧି ଦଳ ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କୁ ସାକ୍ଷାତ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିର୍ବାଚିତ ଜନପ୍ରତିନିଧି ତଥା ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରି ତିଲେଇବଣି ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି କହିଛି। ବ୍ଲକ ସାର୍କୁଲାର 47ର ସଠିକ୍ କାର୍ଯ୍ୟକାରିତା କରାଯାଉ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଏଥିସହ ବ୍ଲକ ସାର୍କୁଲାର 47କୁ ସରକାରୀ ଅଧିକାରୀମାନେ ଆଦୌ ମାନୁନାହାନ୍ତି। ବିଧାନସଭାର ସଦାଚାର କମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଗତ ଅକ୍ଟୋବର 21ରୁ 24 ତାରିଖ ମଧ୍ୟରେ ଗସ୍ତ କରି ବହୁ ଅନିୟମିତତା ସମ୍ପର୍କରେ ରିପୋର୍ଟ ପ୍ରଦାନ ସତ୍ତ୍ୱେ ଏହାର ଉଲ୍ଲଂଘନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେଣୁ ବିଶୃଙ୍ଖଳିତ ଆଚରଣ ଓ ସର୍କୁଲାରର ଉଲ୍ଲଂଘନ ଫଳରେ ବିଧାୟକମାନେ ଜନସ୍ୱାର୍ଥ ସମ୍ବଳିତ ବିକାଶ କାର୍ଯ୍ୟ ପୂରଣ କରିନପାରି ସାଧାରଣରେ ଅପଦସ୍ଥ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦେବଗଡ଼ ବିଧାୟକ ଶ୍ରୀ ପାଣିଗ୍ରାହୀ ଓ ତିଲେଇବଣି ବିଡ଼ିଓଙ୍କ ମଧ୍ୟରେ ସମନ୍ୱୟର ଅଭାବ ଓ ବିଡ଼ିଓ ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବାରୁ ଶ୍ରୀ ପାଣିଗ୍ରାହୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ତାଙ୍କ ଅଭିଯୋଗର ତଦନ୍ତ ନକରି ଚୁପ୍ ରହିଛି କାହିଁକି ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନାଗରମଲ ପୋଦ୍ଧାର, ପ୍ରମିଳା ଦାସ, ରାଇସନ ତିର୍କୀ, ଅରେନ୍ଦ୍ର ଶର୍ମା, ଶଶାଙ୍କ ଶେଖର ଜେନା, ମଳୟ ମହାପାତ୍ର, ପ୍ରବାଳ ରଞ୍ଜନ ବାରିକ, ଅଜୟ କଂସାରୀ, ଆଶା ନାଇଡୁ, ସସ୍ମିତା ପାଢ଼ୀ, ମନୋଜ ମାହେଶ୍ୱରୀ, କମଳେଶ ସାହା, ଭ୍ରମରବର ବେହେରା, ସୁଶୀଲ ସେଠୀ, କୈଳାସ ରାଉତ, ମମତା ଗୌତମ, ବାବୁଲି ମୁର୍ମୁ, ରୋଶନ ସାହୁ, ଅଙ୍କୁଶ ବର୍ମା, ଶେଖ ମୁଜାହିଦ, ପ୍ରଶାନ୍ତ କୁମାର ପଣ୍ଡା, ବସନ୍ତ ସାମଲ, ସନ୍ତୋଷ ଦାସ, ଅବୋଧ ରାୟ, ବିଶ୍ରା ଓରାମ, ଭଗବାନ ରାଉତ, କେଦାର ମହାନ୍ତି, ବଟକୃଷ୍ଣ ନାୟକ, ଗୌତମ ଡୁଙ୍ଗୁରି, ପ୍ରଦୀପ ମଣ୍ଡଳ, ଗୌତମ ବିଶ୍ୱକର୍ମା, ସୁଖଦେବ ହେମ୍ବ୍ରମ, ପ୍ରଦୀପ ସାହୁ, ଦୁର୍ଗା ମାଇତି, ଅଭୟ ବେହେରା, ରାମଲାଲ ଅଗ୍ରୱାଲ, ବିଜୟ କୁମାର ପାଣିଗ୍ରାହୀ, ପଙ୍କଜ ମୁଣ୍ଡାରୀ, ସୁରେନ୍ଦ୍ର ହିର, ପ୍ରୀତମ ସିଂ, ପଦ୍ମଚରଣ ମହାପାତ୍ର, ସୁରେଶ କୁମାର ସ୍ୱାଇଁ, ଅରୁପ କୁମାର ନାୟକ, ଦୁର୍ଗା ସାହୁ, ପଙ୍କଜ ଚନ୍ଦ୍ର, ସୁରେନ୍ଦ୍ର ପାଲ, ବି କୁଲୁଙ୍କ ସମେତ ବହୁ କର୍ମୀ ଅଂଶଗ୍ରହଣ କରିଥିଲେ ବୋଲି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।